ଆମର ଟଙ୍କା ଆମର ଦାବି ବୁଡ଼ିଓ ତମେ ମାନି ନିଅ ମାନି ନିଅ ମାନି ନିଅ ନ ମାନିଲେ ନିଅ ଚଳିବ ନିଅ ଚଳିବ ନିଅ ଚଳିବ ରାସ୍ତାଘାଟ ବନ୍ଦ ହବ ବନ୍ଦ ହବ ବନ୍ଦ ହବ ଉନ୍ନତିକରଣ ନାଁରେ ମହା ଘୋଟାଲା ଅନୁଦାନ ଟଙ୍କାକୁ ଖାଇଗଲେ ଠିକାଦାର ଏବଂ ଯନ୍ତ୍ରୀ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ମାଲେମାଲ ଅସାଧୁ ହେଲେ ନିରାଶ କ୍ରୀଡ଼ାପ୍ରେମୀ ଏ ହେଉଛି ବୋରିଗୁମା ବ୍ଲକ ଅନ୍ତର୍ଗତ କୁମୁଲି ମୁନ୍ଲାଇଟ୍ ଷ୍ଟାଡିୟମ ବ୍ଲକର କ୍ରୀଡ଼ାପ୍ରେମୀଙ୍କ ଏନ୍ତୁଡ଼ିଶାଳ ପ୍ରତିବର୍ଷ ଏହି ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରିକେଟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଥାଏ ହଜାର ହଜାର ଦର୍ଶକ ଏହି ଖେଳ ପଡ଼ିଆରେ ବିଭିନ୍ନ ଖେଳର ଭରପୁର ମଜା ନେଇଥାନ୍ତି ଏହାକୁ ଆଖି ଆଗରେ ରଖି ଖେଳ ପଡ଼ିଆର ବିକାଶ ପାଇଁ କିଛି ଅର୍ଥ ମଞ୍ଜୁରୀ ହୋଇଥିଲା ହେଲେ ଅସାଧୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ଚଞ୍ଚକତା ଫଳରେ ଉନ୍ନତିକରଣ ନାଁରେ ମଞ୍ଜୁର ହୋଇଥିବା ଅର୍ଥରାଶିକୁ ଆତ୍ମସାତ କରିଥିବା ଅଭିଯୋଗ ଆସିଛି ଆମେ NRGS ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ୱେବସାଇଟ୍ଟା ଅଛି ସେଠି ଆମେ ଜାଣିବାକୁ ପାଇଲୁ ଯେ ଡେଭଲପମେଣ୍ଟ ଅଫ୍ ହାଇ ଇମ୍ପ୍ରୁଭମେଣ୍ଟ ଅଫ୍ ହାଇସ୍କୁଲ ଗ୍ରାଉଣ୍ଡ ନାଁରେ ୱାର୍କଆଉଟ୍ ନମ୍ବର ବି ତା'ର ଆମେ କହିଦେଉଛୁ 1047-9903 ସେଇ କୋଡ଼୍ ଦ୍ୱାରା ତା ବାବଦକୁ 9 ଲକ୍ଷ ଟଙ୍କାର ବିଲ୍ଟି ହୋଇଯାଇଛି ଫାଲ୍ସ ବିଲ୍ ହୋଇଯାଇଛି ତଳ ଦିନରେ ପ୍ରତିବର୍ଷ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ ଏଇ ଗ୍ରାଉଣ୍ଡରେ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ 5 ଟାଇମ୍ରେ ଗ୍ରାଉଣ୍ଡଟାକୁ ପୁରା ଖରାପ କରିଦିଆଯାଇଥିଲା ବିଡ଼ିଓ ଆମକୁ ନିଜେ କହିଥିଲେ ମୁଁ 5 କାମ ସରିଲା ପରେ ମୁଁ ଗ୍ରାଉଣ୍ଡର ମରାମତି କରିବି ବର୍ତ୍ତମାନ ଯେତେବେଳେ ଆମେ ପିଲା ଦେଖିବାକୁ ଚାହିଁଲେ ଯେ ଆମ କାମର କ'ଣ ହେଇଛେ କିନ୍ତୁ କିଛି ଅସାଧୁ ଠିକାଦାର ତାକୁ ଫଲ୍ସ ବିଲ୍ ମାଧ୍ୟମରେ ଏ କାମର ପଇସା ଉଠାଇବା ଚକ୍ରାନ୍ତ କରି ଉଠାଇ ସାରିଛନ୍ତି ହେଲେ ତା ବିଷୟରେ ଆମେ କମ୍ପ୍ଲେନ୍ କରିକି ବିଡ଼ିଓଙ୍କୁ ଲିଖିତ ଭାବରେ ଜଣାଇଲୁ ଯେ ଏ କାମକୁ ଫଲ୍ସ ବିଲ୍ କରିକି ଲୋକର ଅନ୍ୟାନ୍ୟ ଲୋକ ନେବାକୁ ଚେଷ୍ଟା କଲେଣି 7 ଦିନ ହେଲା ଗତ ସପ୍ତାହ ତଳେ ଆମେ ତାଙ୍କୁ ବିଡ଼ିଓଙ୍କୁ ଦେଖା କରିକି ରିଟର୍ଣ୍ଣ ଦେଇଥିଲୁ ବିଡ଼ିଓ କହିଲେ ଯେ ମୁଁ ପଇସା ଅଟକେଇବି ବୋଲି କହିଥିଲେ କିନ୍ତୁ ତଦନ୍ତ କରିବି ଆଉ ଜେଇଙ୍କୁ ପଠାଇବି ବୋଲି କହିଥିଲେ କିନ୍ତୁ ଜେଇ ବି ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ଜିନିଷ ନାହିଁ ଆମକୁ ଲାଗୁଛି ଯେ ସେମାନଙ୍କର କିଛି ସାର୍ଟଗାଣ୍ଠ ଭିତରେ ସାର୍ଟଗାଣ୍ଠ କିଛି ଅଛି 2020-21 ଆର୍ଥିକ ବର୍ଷରେ ମନରେଗା ମାଧ୍ୟମରେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 9 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା ହେଲେ ଅସାଧୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମିଳିମିଶି ଟଙ୍କାକୁ ଚଳୁ କରିଦେଇଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମଣ ବାଲାଜୀ କ୍ରିକେଟ କ୍ଲବର ସଦସ୍ୟ ଏବଂ ସ୍ଥାନୀୟ ଯୁବଗୋଷ୍ଠୀ ଏହି ଦୁର୍ନୀତିକୁ ନେଇ ଅସାଧୁ ଠିକାଦାର ଏବଂ ସଂଶ୍ଲିଷ୍ଟ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି କୁମୁଲି ଗ୍ରାମବାସୀ ଅନ୍ୟପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ଥାୟୀ ସଦସ୍ୟ ଗୌତମ ସାମନ୍ତରାୟ କାଦ ପାଣି ଗାଡ଼ି ଘୋଡ଼ା ଉଲ୍ଲାଳ କରିକି ପୁରା ପଡ଼ିଆଟାକୁ ବେଢ଼ା ବଢ଼ିଆ କରିଦେଲେ କଲର ବିଡ଼ିଓ ବୋଇଲେ ତୁମ କମିଟି ବାଲା ଏଟାକୁ ଟିକେ ନିର୍ମଳ କର ଆଉ ଟିକେ ସାଜସଜା କର କମିଟି ବାଲା ପିଲାମାନେ କ୍ରିକେଟ ଲାଗିକିରି କଲେ ତାପରେ ଯେତେବେଳେ ଆମେ ବୁଝିଲୁ ନେଟ୍ରେ ଆମେ ଦେଖିଲୁ ଯେ କୁମୁଲି ହାଇସ୍କୁଲର ଏମିତି ପଡ଼ିଆ ବାବଦକୁ 9 ଲକ୍ଷ ଟଙ୍କା ବିଲ୍ ହେଇଛି ଆରେ ଦେଖ ଦେଖ କିଏ କରିଛି ସାଙ୍ଗେ ସାଙ୍ଗେ ବିଡ଼ିଓ ପାଖକୁ ଦୌଡ଼ିଲୁ ଦୌଡ଼ିଲାରୁ ତାଙ୍କେ ଚେକ୍ କାଟିଦେଇଛନ୍ତି ଚେକ୍ କାଟିଦେଇଛନ୍ତି ବିଡ଼ିଓକୁ ଆମେ କହିଲୁ ଏଇଟା କେମିତି କରିଛନ୍ତି ଆଜ୍ଞା ହଉ ଠିକ୍ ଅଛି ମୁଇଁ ଯିଏକି ପଚାରିବି ସିଏ ଅମୁକ ଦେଇଥିଲା ଆଉ ବୁଝିକିରି ମୁଇଁ ଯିଏ କାମ କରୁଛି ସିଏ ପାଇବ ହେଲେ ଆଜି 7 ଦିନ ହେଲା ତା'ର ରିପ୍ଲାଏ ନାହିଁ କି ଯାହାକୁ କହିଲେ ମଧ୍ୟ FGRSକୁ କହିଲେ ତୁମର ହାତରେ ହେଲା ପରା କର ବୋଲୁଛି ଏବେ ଆମେ ଏଇଟା କହିଲୁ ଯଦି କିଛି ଶୁଣୁନାହାନ୍ତି ଆମେ କଲେକ୍ଟର ପାଖକୁ ଯିବୁ ହେଲେ ସରକାର ଦେଉଛି ଯୋଜନା କରୁଛି ଏମାନେ ଖାଇବା ପାଇଁ କି ଖାଲି କାଗଜପତ୍ରରେ ଚଞ୍ଚକତା କରି ଅର୍ଥ ହଡ଼ପ କରିବାରେ ସିଦ୍ଧହସ୍ତ ରାଜ୍ୟ ସରକାର ଏବଂ ତାଙ୍କ ପ୍ରଶାସକମାନେ ଏଇଠୁ କୁଆଡ଼େ ପଇସା ସବୁବେଳେ ଜନସାଧାରଣରେ ଏଇଟା ଅଭିଯୋଗ ଉଠୁଛି ଏବଂ ତଥ୍ୟ ସହ ସମସ୍ତ ଜନସାଧାରଣ ଇଏ ଦାବି କରିଛନ୍ତି ଯେ ୟାର ଉପଯୁକ୍ତ ତଦନ୍ତ କରାଯାଉ ପଡ଼ିଆଟିରେ ଖାଲି କିଛି ନ କରିକି ଫାଲ୍ସ ବିଲ୍ କରାଯାଇଛି NRGS ଯେଉଁ ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି ତାକୁ ବାରମ୍ବାର ବାଟମାରଣା କରାଯାଉଛି ଇଏ ଖାଲି କୁମୁଲି ହାଇସ୍କୁଲ ପଡ଼ିଆରେ ନୁହେଁ ବରିଗୁମା ବ୍ଲକର ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଛି ଏ ବିଷୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲାରୁ ମଧ୍ୟ ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ ତ ବିଶେଷ ଭାବରେ ଉପଯୁକ୍ତ ତଦନ୍ତର ଆବଶ୍ୟକତା ଅଛି କେଉଁଠି କେଉଁଠି ପବ୍ଲିକର ଅର୍ଥ
आत्मसात होउची जोठी पब्लिक नाराज हेकिरी स्वर उत्तोलन करुछंती एवं ए सरकार रो बधिर कान को सेला पहुंची पारि पारु नै एथि प्रति गोटे जुडिशियल इन्क्वायरी कि गोटे निरपेक्ष तदंतर आवश्यकता अछि। प्रशासन रो नीरवता ही पडिया निर्माण रे चंचकता होइतिबा आभास देउची। आगो को एही घटना रो निरपेक्ष तदंत करा जिवो ना साधारण लोकों को स्वर को चापी दिया जिवो तहा देखिबा को बाकी रहला। जयपुर अमृत खसला रिपोर्ट अर्गस न्यूज़।